କଣ କଣ ତୁ ଶଳା ଓଡିଶା ପାଇଁ ପୁଅ ପିଲା ଜାତି ପାଇଁ ଗୋଟେ କଳଙ୍କରେ ବେଝ ତୋ ବିଆ ପାଇଁ ମୁଁ ଉଜ୍ଜଳର ତାରକା। ମୁଁ ହଉଛି ବାଣ୍ଡବିଆ ୟୁନିଭର୍ସିଟି ରୁ ପିଜି କରିଛି, ପିଜି ତାପରେ ପିଏଚଡି କରିଥିଲି, ତାର ଆଉ କରିବି ବୋଲି ହେଲି ମାଗା ଟୋକି ଆସି ଗୁଣ୍ଠି ହେଲେ ମୁଁ ସେଇଥିରେ କି ନାଗିଛି, ଆଉ ପଢିବାକୁ ଟାଇମ ନାହିଁ। କିନ୍ତୁ ବିଆ ଉପରେ ମୁଁ ବିଶାରଦ, ବୁଝିଲ। ଅମିତି ବାড়ি ପୋଷା ଶୁଣିଲୁ, ଅମିତି ବାড়ି ପୋଷାରେ ଅମିତି ନୁହଁ, ମୁଁ ତୋ ବୋଉ ଘଇତା, ତୋ ଘଇତା, ତୋ ସାନ ଭଉଣୀ ଘଇତା, ଟୋଟାଲ ହଷ୍ଟେଲଙ୍କ ଘଇତା। ଅମିତି କି ଅମିତି ତୁ ବା ତୁ ବେଶୀ ଥୋଡି କଣ ସାରଳା ତୁ ସାରଳାଙ୍କ ପାଖରେ ମୁଁ ସାରଳାଙ୍କ ଦଣ୍ଡା ଆଣି ତମକୁ ଗେଇବି, ବେକରେ ବାନ୍ଧିବି। ସାରଳା ଠୁ ଆଶୀର୍ବାଦ ଆଣିକି ଆଇଛି, ତମ ହଷ୍ଟେଲ ଠୁ ଗେହି ପଦା କରିଦେବି। ଇରେ ଅମିତି ଅନେଇଲୁ ତ ଗାଛୁଟି ମୋର ଆଗ ଜାଣିଛୁଟି। ତୁ କଣ ମୋର ଛୋଡିବୁ କହିଲୁ? ଇରେ ବେଧ ତୋ ଗାଣ୍ଡରେ ପୁରୀ ପାଟିରେ ବାହାର କରି ତୋ ଦାନ୍ତ ଭାଙ୍ଗିଯିବ, ମାନେ ବାଣ୍ଡ ମୋର ଏତେ ଇଏ। ତୁ ଖାଲି କେବେ ରହ, ମୁଁ ଯାଉଛି। ସତରେ ତୁ କଣ କଣ ତୁ ବା କଣ ବୋଉକୁ ଦେ ଖଡିକାକୁ ନ ମାନେ ରୋଷେଇ କରି ତୁ ବାଣ୍ଡ ନେଇ ରୋଷେଇ କରିବ। ଶୁଣୁ ବାଣ୍ଡ କଣ, ତୁ ତାହେଲେ ତୋ ବିଆକୁ ରୋଷେଇ କରି ତରକାରୀ କରି ଦଉଥିବୁ ବାପା ଭାଇକି। ତୁ ବାଡି ପଛା ତୁ ପାଟି କରି ବାହାର କରି ତୁ ଦାନ୍ତ ଭାଙ୍ଗି ତୋ ବିଆ ଶୁଣୁ, ତୋ ବିଆରେ ରସୁଣ ଲଙ୍କା ଚକଟି ଦେବି, ଆମ ପିଲା ପଖାଳ ଭାତ ଖାଇବେ। କାଟିକିରି କାକୁଡି ସାଲଟ କରି ଆମ ଛୁଆ ପଖାଳ ଭାତ ଖାଇବେ। ଇଏ ବେଧ ତତେ ପୁରା ଆଗରୁ କହୁଛି ମୋ ବାଣ୍ଡ କଅଁଳେଇ, ତୁ ଯେତେ କାଟିବୁ ଖଡା ଶାଗ କଣ ଖଡା ଯେତେ କାଟିବୁ ସେତେ କଅଁଳିବ। ମୁଁ ଆଗରୁ ବାସ୍ନା ମୋ ବାଣ୍ଡ ତୁ ଯେତେ କାଟିବୁ ସେତେ କଅଁଳିବ। ତୁ କାଟିକି ସେଇଠି ଜଷ୍ଟ ଯାଇଥିବୁ ଗୋଟେ ମିନିଟ୍, ତୋ ଗାଣ୍ଡରେ ଯାଇ ପଶିକି ପାଟିରେ ବାହାରିବନି। ସେଇଥିପାଇଁ ମୋ ବାଣ୍ଡ ଯେତେ କାଟିବୁ ସେତେ କଅଁଳିବ। ନା ମୋର ସେ ବରଦାନ ମିଳୁଛି ଆମ ଠୁ, ମୁଁ ଗେଇବି ତ ଗେଇକି ଆଉ। ତମକୁ କହୁଛି ପୁରା, ତମ ହଷ୍ଟେଲରେ ଯେତେ ଚୋକି ଗାଡି ଚଢିଲେ କଣ ହବ? ମୁଁ ଗାଡି ଚଢିଲେ ପୁଣି ବାଣ୍ଡ କଅଁଳିବ। ମୁଁ ପଛେ ମିଟିଯିବ, ବାଣ୍ଡ କଅଁଳୁଥିବ କେବଳ ତମ ହଷ୍ଟେଲ ମେସ୍ ପିଲାଙ୍କ ପାଇଁ, ବୁଝିଲୁ। ଇରେ ଶୁଣୁ ବା, ତେମେ କୁଆଡେ ସଦା ଶୁଣୁଥିଲ। ଶୁଣୁ ମୁଁ ଗୋଟେ କଥା କହୁଛି, ଶୁଣୁ ଗୋଟେ ଭଲ ପଦ କଥା କହୁଛି, ଶୁଣୁ ଗୋଟେ ଭଲ ଆଡଭାଇସ୍ ଦେଇଛି ଶୁଣୁ। ଟୋକି ଭଳିଆ ରହିବ, ବୁଝିଲ। ହ୍ୟାଲୋ, ଆମେ ଟିକେ ଏବେ ସୋଦା ସୋଦି ଛାଡିଦେଲୁ, ନହେଲେ ତତେ ଏମିତି ଗେଇଥାନ୍ତୁ। କଣ ଗେଇବୁ ରେ? ବାଣ୍ଡ ତ ଆମ ପାଖରେ, ତେମେ ତଳେ ରହିଲା ଲୋକ, ତେମେ କଣ ଗେଇବ? ଆମେ ଗେଇବୁ କରି 18 ଦିନ ପଡିବୁ, ମହାଭାରତ ଯୁଦ୍ଧ ଲାଗିଯିବ, ଜାଣିଲୁ। ବେଶିଆ ତେମେ ତ ମାଘିଆ ତଳେ ପଡିବ, ତେମେ ଆଉ କଣ ଗେଇବ? ଏଇ ତେମେ ତ ଟୋକି ମାଘିଆ, ତେମେ ତଳେ ପଡିବ, ଆମେ ଉପରେ ଚଢି କୁକୁର ଭଳିଆ ଗେଇ ନେଇଯିବୁ। ହ୍ୟାଲୋ ଗୋଟେ ଭଲ କଥାଟେ କହିବି, ଛାଡ ସଦା ସଦି ବହୁତ ହେଇଗଲା। ହ୍ୟାଲୋ ଭଲ ପଦେ କଥା କହିବି। ଟୋକି ପୁରା ଟୋକି ଭଳିଆ ରୁହ ରେ, ବୁଝିଲ, ସମ୍ମାନ ମିଳିବ। ଏମିତି ହଷ୍ଟେଲ ପିଲା 5-6 ଜଣ ଉଡ ହେଇକି ଯୋଉ ଛୋଡି ଯାଉଛ, ଆମେ ବି ସୋଦା ଜାଣୁ, ସମସ୍ତେ ସୋଦା ଜାଣନ୍ତି, କିନ୍ତୁ ଲୁଗାକୁ ସମସ୍ତେ ନାଜୁକୁ ଲୁଗା ପିନ୍ଧନ୍ତି। ଆଉ ତେମେ ଯଦି ବିଆ ଦୁଧ ଦେଖିବ, ତୁ ଯଦି ମତେ ଭାଇ ବୋଲି କହିବୁ, ତୁ କହିବୁ ଭାଇ କେତେବେଳେ ରହିଲୁ, ମୁଁ କହିବି ଭଉଣୀ କେତେବେଳେ ରହିଲି। ତୁ ଯେତେବେଳେ କହିବୁ ବାଡି ସା କେତେବେଳେ ରହିଲୁ, ମୁଁ ଓଭିୟସଲି କହିବି ବେଢେଇ ମୁଁ ଏବେ ରହିଲି, ସେତେ ଗେଇଁ ବୋଲି ବାଣ୍ଡରେ ତେଲ ମାରୁଥିଲି। ତେଣୁ ହଷ୍ଟେଲ ପିଲା 5-6 ଜଣ ରୁଣ୍ଡ ଛୋଡି ହଉଛ, ସେମିତି ଜମା ହଉନା, ବୁଝିଲୁ। ତୁ କଣ ଛୋଡିବୁ? ଆମେ ହବୁ, ତୁ କଣ ଛୋଡିବୁ? ପୁରା କଣ କହିଲି, ଗୁଣ୍ଠି ଦେବି ବାଣ୍ଡା, ଗୁଣ୍ଠିକିରି ଯିବି ମଜୁରୀ ତମକୁ ମଜୁରିଆ କରି ଗେଇବି, ଦିନ ରାତି ଓଭର ଡ୍ୟୁଟି କରି ଗେଇବି। ହଁ ତୁ ଆ, ତୁ ବାଣ୍ଡରେ ଏତେ ପାଣି ଆସେ, କବିରା କବାଡିଆ ବାଲା କରି ଗେଇବି ତମକୁ। ଆସୁନୁ ତୁ ବାଣ୍ଡରେ କେତେ ପାଣି ଆସିବ? ତୁ ବିହାର ତ କଣ ଏତେ ପାଣି, ମୋ ବାଣ୍ଡ ଡୁବିଯିବ। ବାଣ୍ଡ ଟୁ ତମେ ଗୋଟେ ସୋଦା ଜାଣିଥିଲା, କାନରୁ ଗୋଟେ ରକ୍ତ ବାହାରୁଥିଲା, କୁଆଡେ ଗଲା ତମ ସୋଦା? ଆମ କାନରୁ କଣ ରକ୍ତ ବାହାରେ, ଆମ ବାଣ୍ଡରୁ ଖାଲି କଣ ବୋଉ କେତେ ଜଣ ପାଖରେ ଶୋଇକି ତତେ ଘେଇକି ଜନ୍ମ କରିଥିଲା, କୁକୁର ଶୁଣୁ, କୁକୁର ଛୁଆ ମାଗିଆ ମତେ ଦେଖିବୁ, ତୁ କହିବୁ ଏବେ ଗେଁ ରୋଡ ଉପରେ ଗେଁ, ବୁଝିଲୁ। କହିବୁ ଗୁପଚୁପ ଠେଲା ସବୁ ଗୁପଚୁପ ହଟେଇ ଦବୁ, କହିବୁ ଠେଲା ଉପରେ ଗେଁ। ମାନେ ଏତେ ମୁଁ ବାଣ୍ଟା ଦେଖିବୁ, ତୁ ନାଳେଇ ଯିବୁ ରେ। ଚମତ୍କାର ବାଣ୍ଡ ମୁଁ ଠିକ କଣ ପାଇବୁ କଣ? ତୁ ବାଣ୍ଟା ଦେଖି ନାଳେଇ ଯିବୁ, ତୁ ବାଣ୍ଟା କଣ ଅଭିଷେକ ଅଭିଷେକ ତୋ ବିଆରେ ବସିଲେ ଆନନ୍ଦ ଲାଗିବ, ତ ଟାଇଟ ବସିବ, ପୁଣି କଣ ଆଉ କଣ? ଆଉ ମୁହଁରୁ କଣ ପାଇବୁ? ବାଣ୍ଡ ଯେତେବେଳେ ପଶିବ କଚିକିନି, ତୁ ରାଚିକିନି ପଡିବୁ ସେଇଠି, ହଉ ମୁଁ ବାଡେଇ ନେଇ ଯିବି ଆଉ। ଇରେ ବିପି ଦେଖିନୁ? କଣ ଦେଖିନି? ବିପି ବା ଆଜ୍ଞା, ଇଂଲିଶ ସିଏ କଣ? ଆଉ ତାହେଲେ ଆମେ ଜମା ତମେ ବେଧେଇ ଭାରି ସୁଧାର ମା ଆଜ୍ଞା, ସାରଥି ଶିଷ୍ୟ ତମେ ସବୁ
ଛୋଡ଼ି ମୁଁ କଣ ସାରା ଦିନ ମୋରି ଭଳିଆ ଟୋକି ନାଇଁ ଗୋଲକୁଣ୍ଡା ହେଲେ କି ହଉଥିଲା ମତେ ଡାକିଲା କହିଲା ଆ ଗୋଡ ଛାଟୁଛି ଗୋଡ ଧରିବୁ ମୁଁ କହିଲି ନା ମୁଁ ଯାଇପାରିବିନି ବୁଝିଲୁ ବେଧ ବାଣ୍ଡ ଡେଇଁଛି ତେତେ ଗେଇଁବି ଫାଇନାଲି ମୁଁ ମାଘିଆ ରହ ତୋ କଥା ବୁଝୁଛି ମୁଁ ତୁ ଆସୁନୁ ହଁ ଆସୁନୁ ତୋ ବୋପା ଭାଇ କି ଶୁଣ ତୋ ବିହାରରେ କେତେଟା ଷ୍ଟେଜ ପଡିବ ଡକ୍ଟର ବି କନଫ୍ୟୁଜ ହେଇଯିବେ ମାନେ ତାଙ୍କ ସୂତା ସରିଯିବ ତୋ ବିହାରରେ ଷ୍ଟେଜ ପକେଇ ପକେଇ ବୁଝିଲୁ ହଁ ସତରେ ନା କଣ ମିଛରେ ବାଣ୍ଡ ସାଇଜ ପୁରା ସେମିତି ଆଇଛି ରେ ହ୍ୟାଲୋ ବୋକା ତୁ ଶୁଣୁ ତୁ ଏଇଠି ଯା ତୋ ବାଣ୍ଡ କେତେ ପାଣି ମାପିକି ଦେବି କାଟିକି ତୋ ହାତରେ ନ ଧରେଇବି ତୁ ଆମକୁ କହିବୁ କଣ ବାଣ୍ଡ ତୁ ଏଇଠି ଯା ତୋ ବାଣ୍ଡ କାଟିକି ହାତରେ ନ ଧରେଇବି ତୁ ମତେ ହାତରେ ଧଇଲେ ପୁରା ବାଣ୍ଡଟା କାଟିକି ମୋ ହାତରେ ଧରିବୁ ଆଉ କଣ କି ତୋ ଗାଣ୍ଡରେ ବସି ପାଟିରେ ବାହାରିବଣି ମୋର ପୁରା କଳ ଏଇ ମୂଳରୁ କହିଛି ପୁଣି କଣ କି ତୋ